परिवर्ते जड़े हुष्टपुष्ट लोक को फांसी दिया गले समस्या समाधान राजकोष पर कौन व्यवहार कर महाराज
ଶେଷ ଇଚ୍ଛା ଥାଏ ତାହେଲେ ଶୀଘ୍ର ପ୍ରକାଶ କର। ମହାରାଜ ଆପଣ ଯାହା କହିବା କଥା କହିଥିଲେ ଯେ ମୋ ଶେଷ କାଳରେ ଖାଲି ଗୋଟିଏ ଗୁରୁକୁ ସ୍ମରଣ ଟିକା କରିବେ ଆପଣ ସେତିକି ଆଜ୍ଞା ଦିଅନ୍ତୁ ବେଶ କିନ୍ତୁ ସତ୍ୟ କରେ ଏବଂ ଶୀଘ୍ର। ଆଜ୍ଞା ଯେତେବେଳେ ରାଜା ତମ କଥା କିଛି ବୁଝିହଉନି ସନ୍ନ୍ୟାସୀ। महाराज ମୁଁ ସନ୍ନ୍ୟାସୀ ପିତାମହ ସିଦ୍ଧି ବଳରେ ଆଜି ମୁଁ ଜାଣିପାରିଛି ଆଜି ଯିଏ ଏଠି ପ୍ରଥମ ଫାଶୀ ପାଇବ ତାକୁ ସ୍ୱର୍ଗସୁଖ ପ୍ରାପ୍ତି ହେବ। ସେ ସ୍ୱର୍ଗର ଇନ୍ଦ୍ର ପଦରେ ବସିବ। ଏ ସର୍ବାନନ୍ଦ ଅତଃ ତା ଅପେକ୍ଷା ଇନ୍ଦ୍ରପଦ ମୋର ପ୍ରଥମ ଅଧିକାର। ମୋତେ ଫାଶୀ ଦେବା ପାଇଁ ଦାତାଙ୍କୁ ଆଦେଶ ଦିଅନ୍ତୁ ମହାରାଜ। ତମେ ସତ କହୁଛ ସନ୍ନ୍ୟାସୀ। ଆଜି ଏଠି ପ୍ରଥମେ ଯିଏ ଫାଶୀ ପାଇବ ସେ ସ୍ୱର୍ଗରେ ଇନ୍ଦ୍ର ହବ। এই মহত্ব রেখা দেখুন বীন্দ্র পদ লাভ করি अन्याय अन्याय बोलना अन्याय राज्ୟରେ କୋଠି ଚାଲିଥିବା ଅପରାଧକୁ ନିରୀକ୍ଷଣ କରିବା ମୋର କର୍ତ୍ତବ୍ୟ। ପହଞ୍ଚିଲା ଗଲା ପ୍ରକୃତ ସେ ମୁଁ ମହାରାଜ ତେଣୁ କାଟି ମୁଁ ପାଇବି। ରାଜ୍ୟର ସାଧବ ହିସାବରେ ରାଜ୍ୟର ଆର୍ଥିକ ପରିସ୍ଥିତିକୁ ଆୟତ୍ତ କରିବା ମୋର କର୍ତ୍ତବ୍ୟ। କିନ୍ତୁ ମୁଁ ମୋର କର୍ତ୍ତବ୍ୟରେ ଅବହେଳା କରିଥିବା ଯୋଗୁଁ ରାଜ୍ୟବାସୀର ଅଭାବ ଅନାଟନରେ ରହି ଚୋରି କରିବାକୁ ବାଧ୍ୟ ହେଉଛନ୍ତି ଏବଂ ନାମକରଣ ଚାକିରି କରିବାକୁ ବାଧ୍ୟ ହେଉଛନ୍ତି। ତେଣୁ ପ୍ରକୃତ ଦୋଷୀ ମୋ ପରିବାର ମୋତେ ମୁଁ ରାଜ୍ୟର ସେନାପତି ରାଷ୍ଟ୍ରବାସୀଙ୍କୁ ଆପଣଙ୍କ ରକ୍ଷା କରିବା ଆମର ଦାୟିତ୍ୱ। କର୍ତ୍ତବ୍ୟ କିନ୍ତୁ ମୋର ଅପରାଧ ଯୋଗୁଁ ପଡ଼ୋଶୀ ରାଜ୍ୟର ସୈନ୍ୟମାନେ ଆମ ରାଜ୍ୟର ସବୁ ଲୁଣ୍ଠନ କରୁଛନ୍ତି। ଫଳରେ ସେମାନେ ଚୋରି କରି ତାଙ୍କ ଅଛନ୍ତି ମୁଁ ଆସି ମତେ ଦିଆଯାଉ ନା ମହାରାଜ ଏମାନେ ନିଜକୁ ନିଜ ଅପରାଧୀ କହି ଫାଶୀବାକୁ ନିକଳଉଛନ୍ତି। ଏମାନେ ଭୁଲି ଯାଉଛନ୍ତି ମୁଁ ରାଜ୍ୟର ମହାମନ୍ତ୍ରୀ। ନ୍ୟାୟପାଳିକାର ନିରପେକ୍ଷତା ପ୍ରଶାସନିକ ଦକ୍ଷତା ତଥା ପ୍ରତିରକ୍ଷା ବ୍ୟବସ୍ଥାର ସୁପରିଚାଳନା କରିବା ମୋର କର୍ତ୍ତବ୍ୟ। ରାଜ୍ୟର ସମସ୍ତ ବର୍ଗର କର୍ମଚାରୀମାନଙ୍କର ସଫଳତା ବିଫଳତା ପାଇଁ ଦାୟୀ ମୁଁ। ତେଣୁ ଏମାନେ କେହି ଅପରାଧୀ ନୁହନ୍ତି ମହାରାଜ। ପ୍ରକୃତ ଅପରାଧୀ ମୁଁ। ମୋତେ ଫାଶୀ ଦେବେ ମହାରାଜ। ମୁଁ ପଛୁଆରି ମୁଁ। ବୁଝିପାରୁନି ତମେ ସବୁ ଫାଶୀ ପାଇ ସ୍ୱର୍ଗରେ ଇନ୍ଦ୍ର ହବ ସ୍ୱର୍ଗ ସୁଖ ଲାଭ କରିବ। ଆଉ ମୁଁ ଏଠି ତମର ସ୍ୱର୍ଗ ସୁଖ କଥା ଦେଖୁଥିବି ସେଇଥିପାଇଁ ତମେ ସବୁ ବ୍ୟାକୁଳ ହଉଛ। ଇନ୍ଦ୍ର ଏଇ ସ୍ୱର୍ଗ ସୁଖ ଲାଭ କରିବ ଆଉ